ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା କ୍ଲାସେସ୍କୁ, means all type of classes. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି type of English letter, use of capital and small letter and making words. ତେବେ ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ତା'ର ଲିଙ୍କ୍ ମୁଁ I ବଟନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠି ଯାଇକି ଦେଖିପାରିବେ, କିମ୍ବା ଡେସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ଭିଜିଟ୍ କରିପାରିବେ କି ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏହିଭଳି ଚଟପଟା ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। English letter. English ଲେଟର୍କୁ ଓଡ଼ିଆରେ ଇଂରାଜୀ ଅକ୍ଷର ବୋଲି ଆମେ କହିଥାଉ। ଇଂରାଜୀରେ କେତୋଟି ଲେଟର୍ ଅଛି, କ'ଣ କ'ଣ, ସେ ବିଷୟରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ସେ ବିଷୟରେ କହିଥିଲି। ଆଜି ଜାଣିବା ଇଂଲିଶ ଲେଟର୍ କେତେ ପ୍ରକାରର, କ'ଣ କ'ଣ। There are two types of English letter. One is vowel and second one is consonant. ଭାୱେଲ୍କୁ ଓଡ଼ିଆରେ ସ୍ୱରବର୍ଣ୍ଣ, କନସୋନାଣ୍ଟକୁ ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣ ବୋଲି ଆମେ କହିଥାଉ। ତେବେ ଭାୱେଲ୍ କ'ଣ, କେତୋଟି? ଯେଉଁ ବର୍ଣ୍ଣ ଉଚ୍ଚାରଣ ବେଳେ ପାଟିରୁ ବାୟୁ ବାହାରି ପାଟିରେ କୌଣସି ସ୍ଥାନରେ ବାଧା ପାଏ ନାହିଁ, ତାହା ହେଉଛି ଭାୱେଲ୍। ଭାୱେଲ୍ ହେଉଛି ପାଞ୍ଚଟି: A, E, I, O, U. A, E, I, O, ୟୁକୁ ଆମେ ଭାୱେଲ୍ ବୋଲି କହିଥାଉ। ଏବେ ଜାଣିବା କନସୋନାଣ୍ଟ କ'ଣ ଓ କେତୋଟି। ଯେଉଁ ଇଂରାଜୀ ବର୍ଣ୍ଣ ଉଚ୍ଚାରଣ ବେଳେ ବାୟୁ ପେଟରୁ ବାହାରି ମୁଖଗହ୍ୱରରେ କୌଣସି ନା କୌଣସି ସ୍ଥାନରେ ବାଧା ପାଏ, ତାହା ହେଉଛି କନସୋନାଣ୍ଟ। ଇଂରାଜୀ ବର୍ଣ୍ଣମାଳା ମିନ୍ସ ଲେଟରରେ ମୋଟ 21ଟି କନସୋନାଣ୍ଟ ଥାଏ, ଯଥା B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z। ଅର୍ଥାତ୍ ଏ, ଇ, I, ଓ, ୟୁକୁ ବାଦ ଦେଲେ ସମସ୍ତେ ହେଉଛନ୍ତି କନସୋନାଣ୍ଟ। ଏହି ଅକ୍ଷରମାନଙ୍କ ସଂଯୋଗରେ ଶବ୍ଦ ଓ ବାକ୍ୟ ଗଠିତ ହୁଏ। ଗଠନ ଦୃଷ୍ଟିରୁ ଇଂରାଜୀ ବର୍ଣ୍ଣମାଳାକୁ ଦୁଇ ଉପାୟରେ ଲେଖାଯାଇଥାଏ, ଯଥା କ୍ୟାପିଟାଲ ଲେଟର ଅର୍ଥାତ୍ ବଡ଼ ଅକ୍ଷର, ଅନ୍ୟଟି ସ୍ମଲ୍ ଲେଟର ଅର୍ଥାତ୍ ସାନ ଅକ୍ଷର। ୟୁଜ୍ ଅଫ୍ କ୍ୟାପିଟାଲ ଲେଟର ବିଷୟରେ ବର୍ତ୍ତମାନ ଜାଣିବା। ପ୍ରଥମ ପଏଣ୍ଟ ହେଉଛି, ବାକ୍ୟର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟର ହୁଏ। ଆମେ କୌଣସି ଇଂରାଜୀ ବାକ୍ୟ ଲେଖିଲା ବେଳେ ତା'ର ପ୍ରଥମ ଲେଟର ଆମେ କ୍ୟାପିଟାଲ ଲେଟରରେ ଲେଖିବା। ସଂଖ୍ୟାବାଚକ ବିଶେଷ୍ୟର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟର ହୁଏ। ସଂଖ୍ୟାବାଚକ ବିଶେଷ୍ୟ କହିଲେ କୌଣସି ବ୍ୟକ୍ତିର ନାମକୁ ବୁଝାଏ। ତା ବିଷୟରେ ଡିଟେଲ୍ସ, ସଂଖ୍ୟାବାଚକ ବିଶେଷ୍ୟ କ'ଣ, ତା ବିଷୟରେ ଡିଟେଲ୍ସ ମୁଁ ପୁଣି ଆଉ ଗୋଟେ ଭିଡ଼ିଓରେ କହିବି। ତେଣୁ ଏତିକି ଜାଣନ୍ତୁ ଯେ ନାମର ପ୍ରଥମ ଅକ୍ଷରଟା କ୍ୟାପିଟାଲ ଲେଟର ହେବ। ତିନି ନମ୍ବର ପଏଣ୍ଟ ହେଉଛି, father, mother, uncle, aunty, grandfather ପ୍ରଭୃତି ଶବ୍ଦର ଆରମ୍ଭରେ କ୍ୟାପିଟାଲ ଲେଟର ବ୍ୟବହୃତ ହୁଏ। ସାଧାରଣତଃ ପରିବାର ସଦସ୍ୟମାନଙ୍କ ଫ୍ୟାମିଲି ସର୍କଲ୍ ଏହିପରି ବ୍ୟବହାର କରାଯାଏ। କୌଣସି ସଦସ୍ୟମାନଙ୍କର ନାମକୁ ଆମେ କ୍ୟାପିଟାଲ ଲେଟରରେ ଲେଖୁ। ଫୋର୍ଥ ପଏଣ୍ଟ ହେଲା, ବର୍ଷର ମାସ ଗୁଡ଼ିକର ନାମ ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟରରେ ହୁଏ। ଫିଫ୍ଥ ପଏଣ୍ଟ, ସପ୍ତାହର ଦିନ ଗୁଡ଼ିକର ନାମ ହେଉଛି କ୍ୟାପିଟାଲ ଲେଟର, ମାନେ ତାଙ୍କ ନାମର ପ୍ରଥମ ଅକ୍ଷରଟି କ୍ୟାପିଟାଲ ଲେଟର ହୁଏ। ଏବେ ଜାଣିବା how to make English word. ଇଂରାଜୀର କେତୋଟି ଅକ୍ଷରକୁ ନେଇ ଶବ୍ଦ ଗଠିତ ହୋଇଥାଏ। ଗୋଟିଏ ଅକ୍ଷର ଗୋଟିଏ ଶବ୍ଦ ମଧ୍ୟ ହୋଇପାରେ, ଯଥା ଏ ଅର୍ଥାତ୍ ଗୋଟିଏ, I ଅର୍ଥାତ୍ ମୁଁ। ସେହିପରି କେତୋଟି ଇଂରାଜୀ ଅକ୍ଷରକୁ ମିଶାଇଲେ ଯଦି ତାହା କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବ, ତେବେ ତାହା ୱାର୍ଡ଼ କୁହାଯିବ, ଯଥା ବେଗ୍, ବି ୟୁ ଜି, ବେଗ୍। ଏଠାରେ ତିନୋଟି ଅକ୍ଷର ମିଶିଲେ ଗୋଟିଏ ଅର୍ଥ ପ୍ରକାଶ ପାଉଛି। ସେହିପରି ବି ଏକ୍ସ ୟୁ, ଏଠାରେ ମଧ୍ୟ ତିନୋଟି ଅକ୍ଷର ମିଶିଲେ ମାତ୍ର କିଛି ମିଶୁଛି, ମାତ୍ର କିଛି ଅର୍ଥ ପ୍ରକାଶ ପାଉନି। ତେବେ ବି ଏକ୍ସ ୟୁ ଗୋଟିଏ ଶବ୍ଦ ନୁହେଁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଗାମୀ ଭିଡ଼ିଓରେ ମୁଁ ଓଡ଼ିଆ ଶବ୍ଦର ଗଠନ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ। Take care, safe ରୁହନ୍ତୁ, ହେଲ୍ଦି ରୁହନ୍ତୁ। Thanks for watching my video and support me. Love you.